ଆଜି ପାଗ ଯେମିତି ହେଇଛି ଚିକେନ ଟା କଲେ ମଜା ହୁଅନ୍ତାନି। ଯାଉନ ଆଣିବ ବାପ ଝିଅ ଦି ଜଣ ଖାଇଦବ। ଯିବ ନା ତମେ ଯିବ? ଚାଲ ଯିବା ଜଲ୍ଦି ଜଲ୍ଦି ଯାଇକି ନେଇ ଆସିବା ଚିକେନ। ଆଜି ହବ ଚିକେନ ଭାତ। ଚିକେନ ପାଇଁ ରେଡି। ବାହାରି ପଡିଲି ଏବେ ଚିକେନ ପାଇଁ। ଚିକେନ ନେଇକି ନିଶ୍ଚିତ ଆସିବି। ଚିକେନ ଆଣିବା ଆଜି ହବ ଚିକେନ। ମୁଁ ଆସିକି ପହଞ୍ଚିଗଲି ଦୋକାନରେ ଚିକେନ ଦୋକାନରେ। 180 ଟଙ୍କା 500 ଦେଇଦିଅ। ମାର୍କେଟରୁ ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଯିବା ଚିକେନ ପ୍ରସ୍ତୁତ କରିବା। ଏବେ ଚିକେନଟାକୁ ଭଲ ଭାବରେ ଧୋଇଦେବା। ଧୋଇଦେଲେ ପରିଷ୍କାର ହେଇଯିବ। ବାସ୍ ପରିଷ୍କାର ନକରି କେମିତି ଖାଇବା? ଆଗେ ଧୋଇଦେବା, ଭଲସେ ସଫା କରିଦେବା, ତାପରେ ତାକୁ ରୋଷେଇ କରିବା। ବାସ୍ ହେଇଗଲା ପ୍ରସ୍ତୁତ। ସଫା ହେଇଗଲା। ଏବେ ଚାଲ ରୋଷେଇ କରିବା। ପ୍ରଥମେ ଆଳୁଟାକୁ ଭଲ ଭାବରେ ଭାଜିଦେବା। ତେଲ ପକାଇକି ଭାଜିକି ତାକୁ ଅଲଗା କରିଦେବା। ବର୍ତ୍ତମାନ ମସଲା ଷ୍ଟାର୍ଟ। ତାକୁ ଅଲଗା କଲା ପରେ ଏବେ ତେଲ, ତାପରେ ପିଆଜ, ଡାଲଚିନି ପଡ଼ିଛି, ତାପରେ ପିଆଜ ପଡ଼ିଛି। ପଡ଼ିଲା ପରେ ତାକୁ ଟିକେ ଭଲ ଭାବରେ ଚଟକ ଦେବା। କଲା ପରେ ଟିକେ ଟାଣିଲା ପରେ ଏବେ ଲୁଣ ପକାଇବା। ପକାଇଲେ ପିଆଜ ମଉଳିବ। ବାସ୍ ଏବେ ଚିକେନରେ ବି ଟିକେ ପିଆଜ, ଟିକେ ହଳଦୀ ଏବଂ ଟିକେ ତେଲ ପକାଇକି ତାକୁ ଭଲ ଭାବରେ ଚକୁଟି ଦେବା। କାହିଁକିନା ଭଲ ଭାବରେ ମିକ୍ସ ହେଇଯିବ। ଏବେ କ'ଣ କରିବା ନା ମସଲାଟିକୁ ଟିକେ ଡାଙ୍ଗି ଦେବା ଭଲସେ। ତାପରେ କ'ଣ କରିବା ନା ହେଇଗଲା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା ମସଲାକୁ ଛାଡ଼ିବା। ମସଲା ଦେଲା ପରେ ଏବେ କ'ଣ କରାହେବ ନା ଟିକେ ପିଆଜ, ଟମାଟୋ ପକାଇବା। ଟମାଟୋ ପକାଇଲା ପରେ କ'ଣ କରିବା ତାକୁ ଭଲ ଭାବରେ ଡାଙ୍ଗେଇ ଦେବା। ଯିଏକି ଚଟୁ ମାରିବା। ମାରି ସାରିକି ତାକୁ ଟିକେ ଖାଲି ହାଲକା ପାଣି ଦେଇଦେବା। କିଛି ସମୟ ଛାଡ଼ି ଦେଇକି ତାପରେ ପାଣି ଦେବା। ପାଣି ଦେଲା ପରେ ସେ ମସଲା ଟିକେ ମିକ୍ସ ଭଲ ଭାବରେ ସିଝିବା ଦରକାର। ମସଲା ସିଝିବ ତା ସହିତ ଏଠି କ'ଣ କରିବା ନା ଚିକେନରେ କ'ଣ କରିବା ଟିକେ ଲେମ୍ବୁ ଚିପୁଡ଼ିଦେବା। କାହିଁକିନା ଚିକେନଟା ଭଲ ଭାବରେ ସିଝିଯିବ। ସିଝିଗଲେ ଟେଷ୍ଟ ପୁରା ମସ୍ତ ହେବ। ବାସ୍ ଏବେ ଚିକେନ ଚକଟା ହେଇଗଲା। ତେଲ, ହଳଦୀ ସବୁ ପଡ଼ିକି ଚକଟା ହେଇଗଲା। ଏବେ ମସଲା ବି ପ୍ରସ୍ତୁତ ହେଇଯାଇଛି ଏପଟେ। ତ ମସଲାରେ ଏବେ ଚିକେନ ଛାଡ଼ିବା। ବାସ୍ ଚିକେନ ଛାଡ଼ିଲା ପରେ ତାକୁ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଚକଟା ହେଇଗଲା। ତାକୁ ଏବେ ଚଟମରା ହେଉଛି। ତାପରେ ଢାଙ୍କୁଡ଼ି ଦେବା। ଖାଇବା ପୂର୍ବରୁ ଆମେ ଟିକେ କଷା ଖାଇଦେବା। ଚିକେନ କଷାଟା ଟିକେ ବେଶୀ ଟେଷ୍ଟ ଲାଗେ। ଚିକେନ ସହିତ ସାଲାଡ଼ଟାକୁ ଭଲ ଭାବରେ କଟା ହେଇସାରିଛି। ଖାଲି ତାକୁ ଚକଟା ହେଇନି। ବଢ଼ିଆ ଟେଷ୍ଟ।